29 ଅକ୍ଟୋବର 1999 ଓଡ଼ିଶା ଇତିହାସରେ ମହାବାତ୍ୟାର କରାଳ ତାରିଖ। ଓଡ଼ିଶା ଉପକଣ୍ଠରେ ସଂଗଠିତ ହେଲା ମହାବାତ୍ୟା। 14ଟି ଜିଲ୍ଲାରେ ଧ୍ୱଂସର ତାଣ୍ଡବ ଲୀଳା ରଟିଗଲା। କେତେ ଜୀବନ ଗଲା, କେତେ ସମ୍ପତ୍ତି କ୍ଷୟକ୍ଷତି ହେଲା, ଲୋକେ କେତେ ଦୁର୍ଦ୍ଦଶା ଭୋଗିଲେ, ତାହାର ହିସାବ ଏପର୍ଯ୍ୟନ୍ତ ହୋଇନାହିଁ। ସେତେବେଳେ ସମ୍ବାଦ ଓ ବାତ୍ୟା ସମ୍ବନ୍ଧିତ ଚିତ୍ର ଗଣମାଧ୍ୟମ ପାଖରେ ପହଞ୍ଚିବା ଥିଲା ସ୍ୱପ୍ନପ୍ରାୟ। ଯୋଗାଯୋଗ ବିଚ୍ଛିନ୍ନ ହୋଇସାରିଥିଲା। ସେତିକିବେଳେ ଯେଉଁ କେତେକ ଫଟୋଗ୍ରାଫର ନିଜ ଜୀବନକୁ ବିପନ୍ନ କରି ମହାବାତ୍ୟା ପ୍ରଭାବିତ ଅଞ୍ଚଳକୁ ଯାଇ ଫଟୋ ଉତ୍ତୋଳନ କଲେ, ସେହି ଫଟୋ ସବୁ ଓଡ଼ିଆ କରାଳ ଚିତ୍ରର ମୂକ ସାକ୍ଷୀ। ମହାବାତ୍ୟାର ଦୁର୍ଦ୍ଦଶାକୁ ସେହି ଫଟୋଚିତ୍ର ସବୁ ବ୍ୟାଖ୍ୟାନ କରେ। ଯେଉଁ କେତେ